ଆମେ ଆସିକି ପହଞ୍ଚି ଯାଇଛୁ ଆମର କୟାଁଗଲା ପଞ୍ଚାୟତର, ମାନେ ଏଇଟା କମାଡିହ ପାଖାପାଖିରେ ଅଞ୍ଚଳ ଅଛୁ। ଆପଣ ଦେଖିପାରୁଛନ୍ତି, ଆମେ ବୋଟିଂ ସାହାଯ୍ୟରେ ଯାଉଛୁ ରିଲିଫ୍ ସଂସ୍ଥା ନେଇକି। ଆମର ଦାଦା ଅଛନ୍ତି, ଯେହେତୁ ବହୁତ ସମାଜସେବୀ କରନ୍ତି, ଆମେ ଦାଦାଙ୍କୁ କିଛି ପଚାରିକି ବୁଝିବା। ପରିଚୟ? ରମାକାନ୍ତ ଜେନା, ତରପଦା ପଞ୍ଚାୟତ। ଆଜ୍ଞା, ଆଉ ଆପଣଙ୍କର ଏଇ ଯେଉଁ ରିଲିଫ୍ ସଂସ୍ଥାଟି, ଆପଣ ବର୍ତ୍ତମାନ କେଉଁ ଜାଗାକୁ କ'ଣ କେମିତି କରିବାକୁ ଯାଉଛନ୍ତି? ଆମେ ବର୍ତ୍ତମାନ ବୈତରଣୀର କାଣି ନଦୀ ଶାଖା ଯେଉଁଠି ଘାଇ ହେଇଛି, ସେଇ ଜାଗା, ସେଇ ପଞ୍ଚାୟତରେ ଆମ ଘର। ତା ସତ୍ତ୍ୱେ ବି ଏପଟରେ ବିଞ୍ଝାରପୁର ପାଖରେ ଯେଉଁ ଭାଙ୍ଗିଛି ଘାଇ, ওই ଯେଉଁ ନାଉବାଙ୍କ ପାଖରେ ସିଂପୁରରେ, ସେ ନଈର ପାଣି ଏ କମାଡିଅ, କଇଁଆ, ଖାନନଗର ସବୁ ପଞ୍ଚାୟତ ପୁରା ପାଣି ମଗ୍ନରେ ଅଛନ୍ତି। ଲୋକମାନେ ପିଇବା ପାଣିଠୁ ଆରମ୍ଭ କରି ଖାଇବା ପର୍ଯ୍ୟନ୍ତ ସବୁ ପ୍ରକାର ଅସୁବିଧାରେ ଅଛନ୍ତି। ତେଣୁ ଆମେ ଚାଲୁ ଭାଇଙ୍କ ନେତୃତ୍ୱରେ ଏବଂ ଅମିୟ ବାବୁଙ୍କ ପୁଅ ପପୁ, ସେ ବି ମଧ୍ୟ ଆମ ସାଙ୍ଗରେ ହେଉଛି ଅଛନ୍ତି। 6 ନମ୍ବର ଜୋନ୍ର ପୂର୍ବତନ ମଣ୍ଡଳ ସଭାପତି ଅଧର ଧଳ ଭାଇ, ସେ ବି ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ଆମେ କିଛି ଶୁଖିଲା ଖାଦ୍ୟ, ପାଣି, ମନ୍ତ୍ରୀ ଏଠି କୟାଗଲା ନା ଆମର ଦୁବକଣର ମନ୍ତ୍ରୀ ସତ୍ୟଜିତ ନାୟକ, ସେ ବି ମଧ୍ୟ ଭୁବନେଶ୍ୱରରୁ ଛାଡ଼ିକି ଆସିକି ଲୋକଙ୍କ ଦୁର୍ଦ୍ଦଶା ପାଇଁ ଆମ ସାଙ୍ଗରେ ଅଛନ୍ତି। ତାଙ୍କର ଅନୁରୋଧ କ୍ରମେ ଆମେ ଭୁଟୁଭୁଟିରେ କିଛି ଖାଦ୍ୟ, ଯେଉଁମାନେ ଏକଦମ ପାଣି ଘେର ଭିତରେ ଅଛନ୍ତି, ତାଙ୍କରି ପାଖରେ ଯାଇକି ପହଞ୍ଚିବାକୁ ଚେଷ୍ଟା ହେଉଛି କରିଛୁ ଏବଂ ଆମେ ଠାକୁରଙ୍କୁ ବି ଡାକୁଛୁ, ଯଥାଶୀଘ୍ର ଏ ଘୋର ବିପଦ ଲୋକଙ୍କ ପାଖରୁ କମିଯାଉ, ହଟିଯାଉ, ପୁଣି ଆମେ ସମସ୍ତେ ସେଇ ଭାଇଚାରାରେ କେମିତି ବାନ୍ଧି ହେଇକି ରହିବା। ଏହି ଉଦ୍ଦେଶ୍ୟ ନେଇ ଆମେ କିଛି ଶୁଖିଲା ଖାଦ୍ୟ ଧରି ଭୁଟୁଭୁଟିରେ ଯାଉଛୁ। ଯେଉଁ ଭାଇମାନେ, ଯେଉଁ ଭଉଣୀମାନେ, ଯେଉଁ ଛୋଟ ଛୋଟ ପିଲାମାନେ ଏକଦମ ପାଣି ଘେରରେ ଅଛନ୍ତି, ପାଣି ଟୋପେ ପାଉନାହାନ୍ତି, ଖାଇବାକୁ ପାଉନାହାନ୍ତି, ସେଇମାନଙ୍କ ପାଖରେ ପହଞ୍ଚାଇଲେ ଆମେ ନିଜକୁ ଧନ୍ୟ ଭାବିବୁ। ଏହି ଉଦ୍ଦେଶ୍ୟ ନେଇ ଆମେ ସେଇମାନଙ୍କ ପାଖକୁ ଯାଉଛୁ। ଆପଣଙ୍କ ପରିଚୟ? ମୋ ନାଁ ଶରତ ଚନ୍ଦ୍ର ସେଠୀ। ଦଶରଥପୁର ବ୍ଲକରେ ସମସ୍ତେ କୁନା ସେଠୀ ବୋଲି ଜାଣନ୍ତି। ରିଲିଫ୍ ଦେବା ପାଇଁ ବ୍ଲକ ଠାରୁ ବହୁତ ଲୋକ, କୟାଁ ପଞ୍ଚାୟତ ଠାରୁ ନେଇକି ଦଶରଥପୁର ବ୍ଲକ ପର୍ଯ୍ୟନ୍ତ ବହୁତ ଲୋକ ଜଳ ଘେର ଭିତରେ ଅଛନ୍ତି। ମାନେ ଶହ ଶହ ବୋଲି କହିହେବନି, ହଜାର ହଜାର ଲୋକ, ଯେଉଁମାନେ କି ସ୍ଥଳ ଭାଗ ଦେଖିପାରୁନାହାନ୍ତି। ଘର ଦ୍ୱାର ତାଙ୍କର ସବୁ ବୁଡ଼ିକି ରହିଛି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ତାଙ୍କ ପାଖରେ ପହଞ୍ଚୁଛି, ଫିର୍ ବି କ'ଣ କେତେ ସେ କହିଥିବେ ଅଲରେଡ଼ି ଆଗରୁ। ଚାଲୁ ଭାଇ, ଅମି ଭାଇଙ୍କ ନେତୃତ୍ୱରେ କିଛି ଶୁଖିଲା ଖାଦ୍ୟ ଟ୍ରାକ୍ଟର ଆସିକି ଏଠି ପହଞ୍ଚିଲୁ। ଟ୍ରାକ୍ଟର ବି ବହୁତ କଷ୍ଟରେ ଆସିଲା। ପୁରା ମେନ୍ ରୋଡ଼ଟା ବୁଡ଼ିଛି। କଇଁଆଠୁ ଯାଜପୁର ଟାଉନ୍ ଯେଉଁ ମେନ୍ ରୋଡ଼, ସେଟା ବୁଡ଼ିଛି। ସେ ଟ୍ରାକ୍ଟର ଆସିକି ପହଞ୍ଚିଲା। ଟ୍ରାକ୍ଟରରୁ ଅନଲୋଡ଼ କରିକି ଗୋଟେ ଭୁଟୁଭୁଟିରେ ଲୋଡ଼ କରିକି ଆମେ ଯାଉଛୁ କଇଁଆ ପଞ୍ଚାୟତର ଧରମପୁର ଅଭିମୁଖେ। ସେଠି କିଛି ଶୁଖିଲା ଖାଦ୍ୟ ଲୋକଙ୍କୁ ବାଣ୍ଟିକି ନିଜକୁ ଟିକେ ଧନ୍ୟ ମନେ କରିବୁ ଯେ ଆମେ କାହାର ଉପକାର କରିପାରିଲୁ ବୋଲି।